ଉତ୍ତର ଓଡ଼ିଶାର ସମୃଦ୍ଧ ପ୍ରତ୍ନତାତ୍ତ୍ୱିକ ଐତିହ୍ୟକୁ ନେଇ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ। ନମସ୍କାର। ମାନବ ଇତିହାସର ବିଭିନ୍ନ ପ୍ରକ୍ରିୟାରେ ଉତ୍ତର ଓଡ଼ିଶାର ଅବଦାନ ଅତୁଳନୀୟ। ଏହି ଗୌରବମୟ ଅତୀତକୁ ଲୋକଲୋଚନକୁ ଆଣିବା ପାଇଁ ଭଦ୍ରକ ଜିଲ୍ଲା ବାଳିଆବିନ୍ଧାଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱତନ୍ତ୍ର ଜାତୀୟ ଆଲୋଚନାଚକ୍ର। ଉତ୍ତର ଓଡ଼ିଶାର ଇତିହାସ, ସଂସ୍କୃତି ଏବଂ ପ୍ରତ୍ନତତ୍ତ୍ୱ ଶୀର୍ଷକ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗବେଷକ ଓ ଐତିହାସିକମାନେ ଯୋଗଦେଇ ଓଡ଼ିଶାର ପ୍ରାଚୀନ ସଭ୍ୟତା ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଭଦ୍ରକ ପାଳିଆବିନ୍ଧାସ୍ଥିତ BNMA ମହାବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଉତ୍ତର ଓଡ଼ିଶାର ପ୍ରାଗୈତିହାସିକ କାଳରୁ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଫେସର ଅଶୋକ କୁମାର ପଟ୍ଟନାୟକ ଗୋହିରା ଟିକିରି ଯୁଦ୍ଧଠାରୁ ଆରମ୍ଭ କରି ଇରମ ଓ ଇଞ୍ଚୁଡ଼ିର ସ୍ୱାଧୀନ ସଂଗ୍ରାମ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ବୀରତ୍ୱ ଗାଥା ବର୍ଣ୍ଣନା କରିଥିଲେ। ସେହିପରି ମୁଖ୍ୟ ବକ୍ତା ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ବାଲେଶ୍ୱରର ଦୁର୍ଗାଦେବୀ ଖନନରୁ ମିଳିଥିବା ପ୍ରମାଣକୁ ଭିତ୍ତି କରି ଏହି ଅଞ୍ଚଳର ପ୍ରାଚୀନ ସାମରିକ ଓ ବାଣିଜ୍ୟକୁ ସମୃଦ୍ଧି ଉପରେ ଆଲୋକପାତ କରିଥିଲେ। ପ୍ରାଚୀନ ପଥର ହତିଆରଠାରୁ ଆରମ୍ଭ କରି କେନ୍ଦୁଝରର ଅସନପାଟ ଓ ସୀତାବିଞ୍ଜିର ଭିତ୍ତିଚିତ୍ର କିପରି ଆମ ସଂସ୍କୃତିର ପରିଚୟ ବହନ କରେ, ସେ ସମ୍ପର୍କରେ ପ୍ରଫେସର ସଞ୍ଜୟ ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ମୟୂରଭଞ୍ଜର କୁଲିଆନା ଓ ବୈଦ୍ୟପୁରରୁ ମିଳିଥିବା ସୋଲ୍ଡ ସେଲ୍ଟ ଉତ୍ତର ଓଡ଼ିଶାରେ ମାନବ ସଭ୍ୟତାର କ୍ରମବିକାଶକୁ ପ୍ରମାଣିତ କରୁଛି ବୋଲି ଆଲୋଚନା କରିଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅମୂଲ୍ୟ କୁମାର ପରିଡ଼ା ଓ ସଂଯୋଜକ ଡକ୍ଟର ନିରଞ୍ଜନ ରାଉତ ପରିଚାଳନା କରିଥିଲେ। ଆଗାମୀ ପିଢ଼ିର ଗବେଷକ ପାଇଁ ଏହି ଆଲୋଚନାଚକ୍ର ଏକ ନୂଆ ଦିଗନ୍ତ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍। ଆଜି ଆମ ମହାବିଦ୍ୟାଳୟର ଯେଉଁ ଇତିହାସ ବିଭାଗ, ତାର ଯେଉଁ ନ୍ୟାସନାଲ୍ ସେମିନାର, ଯେଉଁ history, culture and archaeology of North Odisha, ତାପରେ ଯେଉଁ ଆଲୋଚନା ଚକ୍ର ଆଜି ହୋଇଥିଲା, ସେଥିରେ ବିଶିଷ୍ଟ ବ୍ୟକ୍ତି ବିଶେଷ, ଆମର ଉତ୍କଳ ୟୁନିଭର୍ସିଟିର କୋଲାବୋରେସନ୍ ସହିତ ହୋଇଥିଲା ଏବଂ ଏଥିରେ ଯାହା ବି ଆଲୋଚନା ହେଲା, ତାହା ସମସ୍ତଙ୍କର ଜାଣିବାର ଆବଶ୍ୟକତା ଥିଲା ଏବଂ ପିଲାଙ୍କ ପାଇଁ ମଧ୍ୟ ସେଟା ପ୍ରଯୁଜ୍ୟ। ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନଙ୍କର ଜାଣିବାର ଆବଶ୍ୟକତା ଥିଲା। ତେଣୁ ମୁଁ ଭାବୁଛି, ଆଜିର ଏହି ଆଲୋଚନା ଚକ୍ର ପିଲାମାନଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ।